ହେଉଛନ୍ତି ଭାରତର ଆଇଆଇଟିଏନ୍ ବାବା। କୁମ୍ଭ ମେଳାରେ ଖୁବ୍ ପରିଚୟ ବନେଇଥିଲେ। ତାଙ୍କ କହିବା କଥା ଥିଲା ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦୁବାଇରେ ହେବାକୁ ଯାଉଛି, ଯେଉଁଟାକି ୟୁନାଇଟେଡ୍ ଆରବ ଏମିରେଟ୍ସରେ। ତ ତାଙ୍କ କହିବା କଥା ଥିଲା କି ଆଜି ଭାରତ ପାକିସ୍ତାନ ଠାରୁ ହାରିବ। ଇଏ କ'ଣ ସତରେ? ଆପଣମାନେ କ'ଣ ଭାବୁଛନ୍ତି? ସତରେ ଇଣ୍ଡିଆ ପାକିସ୍ତାନ ଠାରୁ ହାରିବ ୟା ପାକିସ୍ତାନ ଇଣ୍ଡିଆ ଠାରୁ ହାରିବ? ଆପଣଙ୍କ ମତାମତ କ'ଣ? କାହିଁକିନା ସମସ୍ତେ କୁହନ୍ତି ଇଏ ଆଇଆଇଟିଏନ୍ ବାବା ଚରସ ଆଉ ଗଞ୍ଜେଇରେ ଏକଦମ ନିବିଡ଼ ରହି କ'ଣ ମନ୍ତବ୍ୟ ଦିଅନ୍ତି ସେ ନିଜେ ବି ଜାଣିପାରନ୍ତି ନାହିଁ। ବଟ୍ ଇଣ୍ଡିଆ ପାକିସ୍ତାନ ଏଇଟା ତ ମ୍ୟାଚ୍ ନୁହଁ, ଆମର ଇମୋସନ୍। ତ ଆପଣଙ୍କୁ କ'ଣ ଲାଗୁଛି ଆଜି କିଏ ଜିତିବ? ଆଉ ଆଇଆଇଟିଏନ୍ ବାବାଙ୍କ ପାଇଁ କ'ଣ ଜବାବ ରହିବ ଆପଣମାନଙ୍କର? ଦୟାକରି କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।